ଗାଈ ବଳଦ ସବୁ ବାନ୍ଧିକି ଧୂଆଁପାଳ କରୁଥିଲି, ତାପରେ କରେଣ୍ଟ ଥିଲା ଘରେ, ଆଉ ଧାନ ଦରବ ସବୁ ଥିଲା, ଆମେ ଖାଇକି ପଳାଇ ଡାକୁଥିଲୁ, କେମିତି ଲାଗିଲା ନିଆଁ ଲାଗିଲା ଜାଣିପାରିଲୁ ନା ହେଉଛି ଧାନ 40 ବସ୍ତା ଆଉ ମାଣ୍ଡିଆ ଆଉ ଗାଈ ଘର ପଟା ପାଉଛି ଯାହା ଥିଲା ସବୁ 30 ବସ୍ତାର ଜିନିଷ ପୋଡ଼ିଗଲା ସବୁ ପଇସା। ଆମେ ସେମିତି ଅଛୁ, ଏଠି ଅଛୁ ଆସିଲାବେଳେ ଆଉ ସରକାରଙ୍କର ଯାହା ସହାୟତା ହବ ଆମେ ଆଉ କ'ଣ କରିବାର ବଳ ଅଛି। ଆମେ ଆମେ ତ ଶୋଇଥିଲୁ, ପୟା ଡାକିକି ଆସିଲେ 11ଟା ରାତିକି ଆମେ ସବୁ ଶୋଇଲୁ। କରେଣ୍ଟ ଚାର୍ଜ ହୋଇଥିଲା, ସର୍ଟ ହେଉଥାଏ, ବେଳେବେଳେ ବି ସର୍ଟ ହେଉଥାଏ, ସେ କେମିତି ଲାଗିକି ସବୁଯାକ ଘର ଦୁଆର ସବୁ ପୋଡ଼ିଗଲା। ସୁନା ରୂପା ଭଲ ମନ୍ଦ ଯାହା ଥିଲା ବି ଲୁଗାପଟା ଆମେ କିଛି କାଢ଼ିପାରିଲୁନୁ, ନିଆଁ ସବୁ ଛିଡ଼ିକି ପଡ଼ିଲା। ଆମେ ଗରିବ ଲୋକ, କିଛି ନାହିଁ ମାନେ ଆମେ କିଛି କାଢ଼ିପାରିଲୁନୁ, ସବୁ ପୋଡ଼ିଗଲା, ସବୁ ଦିଗ ଘର ଦ୍ୱାର ସବୁ ପୋଡ଼ିଗଲା। ସରକାର ଯାହା କରିବେ, ଆମେ କହିଲା ଭଳିଆ ଅବସ୍ଥାରେ କେମିତି ଅଛୁ, ତାଙ୍କେ ଯାହା କରିବେ ତାଙ୍କେ ଏକା କରିବେ, ଆମେ କ'ଣ କରିପାରିବୁ କି। ସମ୍ପତ୍ତି ମଧ୍ୟ ଥିଲା ଏବଂ ସେମାନେ ମଧ୍ୟ ଗରିବ ଗୁରୁବା କଥା ଯାହା ସେ ଗାଁ ଲୋକ କହୁଛନ୍ତି, ଋଣ କରଜ କରିଥିଲେ ଏବଂ ଦେଖନ୍ତୁ ପିନ୍ଧା ବସ୍ତ୍ର ଛଡ଼ା କୌଣସି ସାମଗ୍ରୀ ସେମାନେ ଉଦ୍ଧାର କରିନାହାନ୍ତି। ଆଜ୍ଞା କ'ଣ କହିବେ, ଆପଣଙ୍କ ଘର ଆମେ ନିଶ୍ଚୟ ଜାଣିପାରୁଛୁ, ଆପଣ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ବର୍ତ୍ତମାନ ଆପଣଙ୍କ ଘର ଚାହୁଁ ଚାହୁଁ ପୋଡ଼ି ଯାଇଛି, କ'ଣ କ'ଣ ଏ ଘରେ ଥିଲା, କେମିତି କ'ଣ ନିଆଁ ଲାଗିଲା, କ'ଣ କହିବେ? ଗାଈ ବନ୍ଧା ହେଇଥିଲେ, ତାପରେ ଆମେ ରୋଷେଇବାସ କରିକି ଖାଉଥିଲୁ ଦୁଇ ବଖରା ଘରରେ, ଧାନ ମାଣ୍ଡିଆ ତାପରେ ପେଡ଼ି ପଟା ପେଡ଼ି ଭଲ ମନ୍ଦ ସବୁ ଥିଲା, ଆଉ କିଛି ଜାଣିନୁ। ଆମେ ପୟା ଡାକିଲୁ, ପୟା ଡାକିକି ଆମେ ଶୋଇଛୁ, ନିଆଁ ଲାଗିଗଲା। ଆମର ପୁତୁରା ଜଣେ ଆସିକି ବର୍ତ୍ତମାନ ନିଆଁ ଲାଗିଗଲାନି କହିଲା ଆସୁ, ଆଉ ନାହିଁ ସରିଗଲା। କହିବେ ସରକାରଙ୍କୁ କ'ଣ ନିବେଦନ କରିବେ, କେମିତି ଆମେ ରହିବା ପାଇଁ ବ୍ୟବସ୍ଥା, ଆଉ କିଛି ଆଉ କ'ଣ। ଦେଖନ୍ତୁ ଏ ସମୟରେ ବିପନ୍ନର ଦୁଃଖ ପଡ଼ିଛି, ନିଶ୍ଚିତ କହିବା ସେମାନେ ଚାହୁଁ ଚାହୁଁ ସବୁ ମଧ୍ୟ ପଡ଼ିଯାଇଛି, କୌଣସି ସାମଗ୍ରୀ ଉଦ୍ଧାର କରିପାରୁନାହାନ୍ତି। ଆଜ୍ଞା ଆପଣ ଯେଉଁ ଗ୍ରାମବାସୀ ହିସାବରେ ଆସିଛନ୍ତି ଦେଖିବା ପାଇଁ, ଆପଣ ଗାଁର ଜଣେ ଯେଉଁ ମଉସାଙ୍କର ଘର ପଡ଼ିଯାଇଛି, କ'ଣ କହିବେ? ତାଙ୍କେ ବହୁତ ଗରିବ ଲୋକ, ତାଙ୍କେ ବହୁତ ଗରିବ ଲୋକ, ତାଙ୍କେ ଋଣ କରଜ କରି ସବୁ କରିଥିଲେ, ତାଙ୍କର ଆଉ କିଛି ବି ନାହିଁ। ପିଲାଙ୍କର ଏମିତିକି ସାର୍ଟିଫିକେଟ୍ ଯାହା ବି ସବୁ ଥିଲା, ଖାତା ଖତିଆନ ସବୁ ପଡ଼ିଯାଇଛି। ତାଙ୍କୁ ଆମେ ନିବେଦନ କରୁଛୁ ସରକାରଙ୍କୁ, ତାଙ୍କେ କେମିତି ରହିବେ ଦୁନିଆରେ, ପୁଣି ଶୀତ ଦିନ ମାଡ଼ି ଆସୁଛି, ତାକୁ ଚାହିଁ ସରକାର ଯାହା କରିବେ, ଆମେ ଏତିକି ସରକାର ଆମେ ପ୍ରାର୍ଥନା କରୁଛୁ। ନିଶ୍ଚିତ ଇଏ ସରକାରଙ୍କୁ ନିବେଦନ କରିଥିଲେ, ପୁରା ଦେଖନ୍ତୁ ଦୃଶ୍ୟ ପୁରା ସରକାର ରହିପଡ଼ିଛି। ଇଏ ଯେଉଁ ଗାଁ ଲୋକ ରହିଛନ୍ତି ବାଲିପାଟପୁର ଗାଁ ଲୋକ, ଗ୍ରାମବାସୀ ମଧ୍ୟ ସେ ବିପନ୍ନଙ୍କ ପରିବାରରେ ତାଙ୍କ କାନ୍ଧ ସହିତ କାନ୍ଧ ମିଶାଇ ଛିଡ଼ା ହୋଇଛନ୍ତି। ଏ ବର୍ତ୍ତମାନ ଦୁଃଖ ସମୟରେ ଏହି ସମୟରେ ଏଠି ତହସିଲ କର୍ମଚାରୀ ହୁଅନ୍ତୁ, ପ୍ରଶାସନିକ ଅଧିକାରୀ ଏବଂ ସରକାରଙ୍କ ତରଫରୁ ଯେଉଁ ବିପନ୍ନଙ୍କ ପରିବାର ବର୍ତ୍ତମାନ ଚାହିଁ ବସିଛି କେତେବେଳେ ଏଠି ସହାୟତା ପହଞ୍ଚିବ ଏବଂ ପ୍ରଶାସନିକ ଅଧିକାରୀମାନେ ଆକଳନ କରିବେ, ତାଙ୍କୁ ଯେଉଁ ପୋଡ଼ିଯାଇଥିବା ତାଙ୍କର ଯେଉଁ ସୁନାର ସଂସାର କେତେବେଳେ ସେ ଯେହେତୁ ପୁଣି ଛିଡ଼ା ହେବେ, ଏବଂ ସେମାନେ ବର୍ତ୍ତମାନ ନିବେଦନ କରୁଛନ୍ତି ଏବଂ ଆମେ ମଧ୍ୟ ନିବେଦନ କରିବୁ ଏହି ବିପନ୍ନଙ୍କ ପରିବାର ପାଖରେ ଯଥାଶୀଘ୍ର ଦୁଃଖ ସମୟରେ ପ୍ରଶାସନିକ ଅଧିକାରୀମାନେ ଏହି ସ୍ଥାନରେ ପହଞ୍ଚନ୍ତୁ ଏବଂ ଯେଉଁ ବିପନ୍ନଙ୍କ ପରିବାରର କ୍ଷୟକ୍ଷତି ଆକଳନ କରି ତାଙ୍କ ନିକଟରେ କ୍ଷତିପୂରଣ ଦେବା ପାଇଁ ଗ୍ରାମବାସୀ ଏବଂ ବିପନ୍ନଙ୍କ ପରିବାର ଦାବି କରିଛନ୍ତି। କୃଷ୍ଣପ୍ରସାଦରୁ ଜିନୁ ପଲେଇ, କନକ ନ୍ୟୁଜ୍।